ବ୍ରହ୍ମପୁରର ପନ୍ଦରା ସାହିର ଶିବାଶିଷ କରୋନା ଭାଇରସ୍ ଯୋଗୁଁ ଏକ ଜାହାଜ ମଧ୍ୟରେ ରହିଯାଇଥିଲେ। ଏହାପରେ ତାଙ୍କ ପରିବାର ତରଫରୁ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏଥିନେଇ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଖବର ପ୍ରସାରିତ ହୋଇଥିଲା। ବର୍ତ୍ତମାନ ଶିବାଶିଷ ଜାହାଜରୁ ମୁକ୍ତି ପାଇଁ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ତେବେ ଶିବାଶିଷଙ୍କର କରୋନା ଭାଇରସ୍ ଟେଷ୍ଟ ନେଗେଟିଭ୍ ଥିବା ଜଣାପଡ଼ିଛି। ପୁତ୍ର ଶିବାଶିଷ ଭାରତ ଫେରିଆସିଥିବା ଯୋଗୁଁ ତାଙ୍କ ପରିବାରରେ ଆନନ୍ଦର ଲହରୀ ଖେଳିଯାଇଛି। ପୁତ୍ରର ଆଗମନ ପାଇଁ ତାଙ୍କ ପରିବାର ହନୁମାନ ଏବଂ ସାଇବାବାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହ ମିଠା ବାଣ୍ଟିଛନ୍ତି। 22 ଦିନ ପରେ ଶିବାଶିଷ ଭାରତ ପ୍ରତ୍ୟାବର୍ତ୍ତନ କରିଥିବା ଜଣାପଡ଼ିଛି। ଖାଇଦେ ମାମା ଖାଇଦେ।